ମୁଣ୍ଡରେ ଛାତ ଆଉ ଇଟା ସିମେଣ୍ଟର କାନ୍ଥ ହିଁ ଏହି ପାଞ୍ଚ ମଣିଷ କୁଟୁମ୍ବର ଦୁଃଖ ଆଉ ଯନ୍ତ୍ରଣାର ନିରବଦ୍ରଷ୍ଟା। ଯଦି ଭୋକିଲା ପେଟ କଥା କୁହନ୍ତା ତେବେ ଆମେ ଶୁଣାନ୍ତୁ ଭୋକ କେତେ ଯନ୍ତ୍ରଣା ଦିଏ। କିଏ ଶୈଶବରୁ ଦୁଃଖର ପାହାଡ଼ ତଳେ ଚାପି ହୋଇଛି ତ ଆଉ କିଏ ଲୁହରେ ଭିଜେଇ ସାରିଛି କିଶୋର। ଏଠି ମା ଚାରି ଝିଅଙ୍କ ସ୍ୱପ୍ନକୁ ଆଖିରେ ଧରି ଜୀବନର ଆଉ ଅଧା ବାଟ କେମିତି ଚାଲିବ ସେହି ଚିନ୍ତାରେ। ଆଠ ମାସ ତଳେ ବେଶ ହସଖୁସିରେ ଚାଲୁଥିଲା ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ବାହାବଲ ଗାଁର ନରହରି ଓ ପୁଷ୍ପାଞ୍ଜଳିଙ୍କ ପରିବାର। ହେଲେ ବିଧିର ବିଧାନ ଥିଲା ଅଲଗା। ଗତ ନୂଆଖାଇ ଆଗରୁ ନରହରିଙ୍କ ରାୟପୁରଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଗଲା ଆଉ ଏହି ପରିବାର ଉପରେ ଚଡ଼କ ପଡ଼ିଲା। ସ୍ୱାମୀର ମୃତ୍ୟୁ ପରେ ପୁଷ୍ପାଞ୍ଜଳିଙ୍କ ମୁଣ୍ଡରେ ଚାରି ଝିଅଙ୍କ ବୋଝ। ଚାରି ଗୋଟି ଛୁଆଙ୍କ ମୁହଁରେ ଆହାର ଦେଇ ତାଙ୍କୁ ପାଠ ପଢ଼ାଇବା ଏକାକୀ ପୁଷ୍ପାଞ୍ଜଳିଙ୍କ ପାଖରେ ସହଜ ନୁହେଁ। ମୋତେ 14-25 କିଲୋ ମିଳିଲେ ବି ମୁଁ ଏକ ମାସ ନେଇ ଦେଉଛି। ମୁଇଁ କେ ନାପୁନ ଚଲମି ମୋର ଚାରିଟା ଝିକେ ମୁଇଁ ପଢ଼ା ଲେଖା କେନ୍ତା କରମି। ସରକାର ମୋତେ କିଛି ମୋତେ ଭତ୍ତା ମିଳିବାର ନାହିଁ, 20,000 ମିଳିବାର ନାହିଁ। ମୁଇଁ କେନ୍ତା କରି ଚଲମି? ସରକାର ମୋତେ ମୋର ଦୁଃଖ ସୁଖକେ ଜାଣିବେ କି? ମୋ ମା ତ ବହୁତ କଷ୍ଟ, ତାଙ୍କୁ ଚୋର ଅଛେ ପଢ଼ବାର ଲାଗି ପଇସା ପତ୍ର ନେଇ ନା ବହୁତ କଷ୍ଟ ଅଛେ। ସରକାରୀ ସୁବିଧା କହିଲେ ଜଣ ପିଛା 5 kg ଲେଖାଏଁ ଚାଉଳ 25 kg ମିଳୁଛି, ସେତିକିରେ ଗୁଜୁରାଣ ମେଣ୍ଟାଉଛନ୍ତି ଏହି ପରିବାର। ପଞ୍ଚାୟତରେ କୌଣସି ଅସ୍ଥାୟୀ କାମରେ ନିଯୁକ୍ତି କରିବାକୁ ଏବଂ ବିଧବା ଭତ୍ତା କରିବାକୁ ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ଶୂନ। ଚାରି ଝିଅଙ୍କୁ ପାଠପଢ଼ା ସୁବିଧା ସାଙ୍ଗକୁ ରେଡ୍କ୍ରସ୍ ଫଣ୍ଡରୁ କିଛି ଆର୍ଥିକ ସାହାଯ୍ୟ ଦେଲେ ପରିବାରଟି ଉପକୃତ ହେବ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ବଙ୍ଗମୁଣ୍ଡା ବିଡିଓ କହିଛନ୍ତି ତାଙ୍କ ବିଧବା ଭତ୍ତା ଗ୍ରାଣ୍ଟ ହୋଇଯାଇଛି, ଶୀଘ୍ର ତାଙ୍କୁ ପ୍ରଦାନ କରାଯିବ। ସରକାରରୁ ଦେଖ ଭତ୍ତା ନ ମିଳିବାର କିଛି ନ ମିଳିବାର ଅଛନ୍ତି, ଗୋଟେ ଅଛନ୍ତି କେନାଡ଼ା ତ ନେଇଯାଇପାରନ୍। ସରକାରର କିଛି ଗୋଟେ ମିଳିତା ପଢ଼ା ଲିଖା ଝିଅମାନଙ୍କେ ବେଲେ ଭଲ ହେତା ବି। ଆମ ବ୍ଲକ ପ୍ରଶାସନ ତରଫରୁ ତାଙ୍କର ଭତ୍ତା ବି ସେନ୍ସନ୍ ହେଇଯାଇଛି। NFBS ର ଆମେ ଆପ୍ଲିକେସନ୍ଟା ବି ଫରୱାର୍ଡ଼ କରିଦେଇଛୁ, ସେନ୍ସନ୍ ହେଇଯିବ। ଏବଂ ଆମର CIF ରୁ ବି ତାଙ୍କୁ ଆର୍ଥିକ ସାହାଯ୍ୟ ହିସାବରେ 5,000 ବି ଦିଆହେଇଛି। ଏବଂ ସେ ରେସନ୍ କାର୍ଡ଼ ସବୁ ପାଉଛନ୍ତି। ତାଙ୍କର ବଡ଼ ଝିଅ ଯେଉଁଟା ସେ ହାୟର ଏଜୁକେସନ୍ ପାଇଁ ଇଚ୍ଛା କରିଛନ୍ତି, ଆମେ ସେଇଟା ପ୍ରଶାସନ ତରଫରୁ ତାଙ୍କୁ ତାର ବ୍ୟବସ୍ଥା କରୁଛୁ, ଆମେ ଶୀଘ୍ର ତାର ଆଡ଼ମିସନ୍ କେମିତି ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଅସହାୟ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୁଷ୍ପାଞ୍ଜଳି ବାଗ, ଗ୍ରାମ ବାହାବଲ, ପୋଷ୍ଟ ଛରିଆଲ, ବ୍ଲକ ବଙ୍ଗମୁଣ୍ଡା, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 7605979991। ଆକାଉଣ୍ଟ ନମ୍ବର 8402849120। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୁଣ୍ଡପଦର ଶାଖା। ସ୍ୱାମୀର ମରଣ ପରେ ଦୁଃଖେ ଭାଙ୍ଗି ପଡ଼ିଛନ୍ ପରିବାର ଲୋକେ। ଚାରିଟା ଝି କିନିକରି ବର୍ତ୍ତମାନ ପୁଷ୍ପାଞ୍ଜଳି ବେସାହାରା ହେଇଯାଇଛନ୍। ସରକାରକେ ଟାକି ରଖିଛନ୍, କେବେ ଇମାନଙ୍କର ଲାଗି ସରକାରୀ ସୁବିଧା ଯୋଗାବେ ତାହା ଦେଖ୍ବାକେ ବାକି ରହିଲା। କଟାବାଞ୍ଜିନୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।